ପୋହା। ପୋହାର ରେସିପି ସମସ୍ତଙ୍କୁ ଜଣା। ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ପ୍ରକାରର ହେଇଥାଏ। ଏଇ ପୋହାକୁ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ ବା ଘରେ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା। ଆଜି ଯେଉଁ ପୋହାର ରେସିପିଟି ମୁଁ ଆପଣମାନଙ୍କୁ ଜଣେଇବି, ସେଥିରେ ବାଦାମର କ୍ରଞ୍ଚିନେସ୍, ଟିକେ ଚଟପଟା ଆଉ ପୁରା ପୋହାଟି ଖିଲା ଖିଲା ବନିବ। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଢ଼େଇ ବସେଇ ମୁଁ ଏଠି ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ଯେକୌଣସି ଅଏଲ୍ ନେଇପାରିବେ। ସେଥିରେ କିଛି ବାଦାମ ପକେଇକି ଆମେ ଭାଜିକି କାଢ଼ି ନେଇଯିବା। ଏଠି ମୁଁ ବାଦାମକୁ ଭାଜିକି କାଢ଼ି ନେଇଯାଇଛି। ସେଇ ତେଲରେ ମୁଁ ଟିକେ ଅଧିକ ପରିମାଣ ତେଲ ନେଇଥିଲି। ସେଇ ତେଲରେ କାଟିକି ରଖିଥିବା କଞ୍ଚା ଲଙ୍କା, ଟିକେ ଜିରା ଆଉ ପିଆଜକୁ ଆଡ଼୍ କରିକି ଭାଜି ନେବା। ଏଠି ଜିରା ବା ସୋରିଷ ଆପଣ ଯାହା ଦେଇପାରନ୍ତି। ତାପରେ ଏଠି ଦେବା କିଛି ଭୃଷଙ୍ଗ ପତ୍ର। ଯେହେତୁ ମୋ ପାଖରେ ନଥିଲା, ତ ମୁଁ ଦେଇନି। ଆପଣ ଭୃଷଙ୍ଗ ପତ୍ର ଦେଲେ ଆର ବାସ୍ନା ଆଉ ଲୁକ୍ଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଧୋଇ ଧାଇ ରଖିଥିବା ପୋହାକୁ ଦେଇଦେବା। ପୋହା ମୋଟା ହେଉ ବା ପତଳା ହେଉ, ସେଟାକୁ ଇନଷ୍ଟାଣ୍ଟ ଧୋଇବେ, ସାଙ୍ଗେ ସାଙ୍ଗେ ଦେବେ। ବେଶୀ ସମୟ ରଖିଦେଲେ ପୋହାଟି ନରମ ହେଇଯିବ, ଛିଡ଼ା ଛିଡ଼ା ଏବଂ କାଦୁଆ କାଦୁଆ ହେବ। ଆପଣ ଯେକୌଣସି ଷ୍ଟ୍ରେନରରେ ଧୋଇବେ, ଯାହାଫଳରେ ପାଣିଟି ବଢ଼ିଆ ସେ ଡ୍ରେନ୍ ହେଇଯିବ ଏବଂ ଭଲ ହେବ। ତାପରେ ଏଠି ଆମେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚର ହଳଦୀ, ଯେଉଁଟାକି ପୋହାର କଲର୍କୁ ବହୁତ ସୁନ୍ଦର କରିବ। ତାପରେ ଏଠି ଟିକେ ଟ୍ୟାଙ୍ଗି ଆଉ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଠି ଦେଇଛି ଚାଟ୍ ମସଲା। ତ ଏଇ ଚାଟ୍ ମସଲା ଦେଲେ ପୋହାର ଟେଷ୍ଟଟା ପୁରା ଏନହାନ୍ସ ହେଇଥାଏ ଆଉ ଏତେ ବଢ଼ିଆ ଲାଗେ। ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ବଢ଼ିଆ? ତ ଏଇଭଳି ଭାବରେ ପୋହାଟି ବନାନ୍ତୁ, ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ସୁନ୍ଦର ବନିବ। ଆଉ ଏଇଟା ଆପଣ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଆଶା କରିବି ଭିଡ଼ିଓଟି ବା ରେସିପିଟି ମୋର ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ବଜାଇ ଦେବେ। ଆପଣମାନଙ୍କର ଏହି ଗୋଟେ ଗୋଟେ ସବସ୍କ୍ରାଇବ୍ ମନରେ ବହୁତ ଖୁସି, ଆନନ୍ଦ ଆଣିଥାଏ ଆଉ ନୂଆ ନୂଆ ରେସିପି ବନେଇବା ପାଇଁ ବହୁତ କନଫିଡେନ୍ସ ମଧ୍ୟ ଦେଇଥାଏ। ବନିଗଲା ଆମର ପୋହା। ତ ଆପଣ ଗୋଟେ କପ୍ ଚା ସହିତ ଆକୁ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ତ ସକାଳର ବ୍ରେକଫାଷ୍ଟରେ ବନେଇଲି ପୋହା। ଡିନରରେ ବନେଇଥିଲି ଗୋଟେ ସିମ୍ପଲ୍ ସା ରେସିପି, ଯେଉଁଟାକି ସମସ୍ତେ ପ୍ରାୟ ବନେଇଥାନ୍ତି ଘରେ ଘରେ, ରୁଟି ଆଉ ଆଳୁ ଭଜା। ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଉଛନ୍ତି, ଆଜିକାଲି ଭେରାଇଟି ରେସିପି ବାହାରିଲାଣି। କିନ୍ତୁ ବେଳେବେଳେ ଇଚ୍ଛା ହୁଏ ସେଇ ପୁରୁଣା ଦିନ ବା ପ୍ରଥମେ ପ୍ରଥମେ ଯେତେବେଳେ ଆଗରୁ ଲୋକମାନେ କିଛି ବିଶେଷ ରେସିପି ବିଷୟରେ ଜାଣିନଥିଲେ, ସିମ୍ପଲ୍ ସା ଆଳୁ ଭଜା, ପରଟା ବା ରୁଟି କରି ଖାଉଥିଲେ। ତ ବେଳେବେଳେ ଇଚ୍ଛା ହୁଏ ସେଇଭଳି ବନେଇକି ଖାଇବା ପାଇଁ। ତ ଭାବିଲି ଯାଉଛି ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ତ ପ୍ରଥମେ ରୁଟି ଆଉ ଆଳୁ ଭଜା କରିବା ପାଇଁ ମୁଁ ମିଡ଼ିୟମ୍ କନସିଷ୍ଟେନ୍ସିର ଅଟା ଚକୁଡ଼ି ଦେଇଛି, ଲୁଣ ଆଉ ପାଣି ଦେଇକି। ଯେମିତି ଆମେ ସାଧାରଣତଃ ନର୍ମାଲ୍ ରୁଟି ବା ଅଟା ଚକୁଡ଼ନ୍ତି ରେଗୁଲାର ବେସିସ୍ରେ, ତ ସେଇଭଳି ଚକୁଡ଼ି ଦେଇଛି। ତାପରେ ଆଳୁ ଭଜା କରିବା ପାଇଁ ସରୁ ସରୁ କରିକି ଆଳୁ କାଟି ନେଇଛି। ପ୍ରଥମେ ବସେଇବା ଆମେ ଗୋଟେ କଢ଼େଇ। କଢ଼େଇରେ ଦେବା ସୋରିଷ ତେଲ, ତା ଦେହରେ ଦେବା ଜିରା ବା ଫୁଟଣ ବା ଯାହା ଆପଣ ଦେଇପାରନ୍ତି, ସୋରିଷ। ତାପରେ ଦୁଇଟି ବା ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ପକାଇଦେବା। ସରୁ ସରୁ ଲଛା ଭଳି କାଟିକି ପିଆଜକୁ ଆଡ଼୍ କରିଦେବା। ତାପରେ କାଟିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାକୁ ଥରେ ମାତ୍ର ଘୋଡ଼େଇବେ। ଲୋ ଫ୍ଲେମ୍ରେ ତାକୁ ଜାରି ଜାରି ଭାଜିବା। ଦେଖିବେ, ଆଳୁ ଭଜାର ଲୁକ୍ ଆଉ ତା'ର ଟେଷ୍ଟ ବଢ଼ିଆ ଦେଖାଯିବ, ପୁରା କ୍ରଞ୍ଚି କ୍ରଞ୍ଚି ବି ଟିକେ ହେବ। ମୁଁ କିନ୍ତୁ ଏଠି ପଞ୍ଚଫୁଟଣ ଦେଇଥିଲି। ପଞ୍ଚଫୁଟଣ ଦେଲେ ଭଜାଟି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ବନେଇଛି ମୁଁ, ବନେଇବା ଆମେ ଚାଲନ୍ତୁ ରୁଟି। ତ ଏଠି ମୁଁ ରୁଟି ବନେଇଛି। ଦେଖନ୍ତୁ, ମୋ ରୁଟି ଗୁଡ଼ିକ କେତେ ବଢ଼ିଆ ଆସେ, ବେଲୁନ୍ ପରିକା ଗୋଲ ଗୋଲ ହେଇ ଫୁଲିଛି। ତ ବନିଗଲା ଆମର ସିମ୍ପଲ୍ ସା ଆଳୁ ଭଜା ରୁଟି ଡିନର୍ ପାଇଁ। ତ ଦେଖନ୍ତୁ, ଏଠି ପ୍ଲେଟିଂ କରିଦେଇଛି, ଟିକେ ଟମାଟୋ ଚଟଣି, ଗୋଟେ ମିଠା ଦେଇକି କେମିତି ଲାଗୁଛି। ତ ଆଶା କରିବି ଏଇ ସିମ୍ପଲ୍ ସା ରେସିପି ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟସରେ ଜଣାଇବେ। ରହିଲି, ବାଏ।